ଦିବ୍ୟ ଜନନୀ ମାଙ୍କ ନିକଟରେ ଆମ ସମସ୍ତଙ୍କର ଅନନ୍ତ କୋଟି ପ୍ରଣାମ, ଭାଇଙ୍କୁ ପ୍ରଣାମ। ଏଇ ଗୀତ ନିବନ୍ଧମାଳାରେ ଶ୍ରଦ୍ଧା ରଖିଥିବା ଉପସ୍ଥିତ ସମସ୍ତ ମାତୃସନ୍ତାନ ଅପା ଭାଇମାନଙ୍କୁ ମୋର ପ୍ରଣାମ। ମା ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଗ୍ରାଣ୍ଟ ଅସ୍ ୟୋର ହେଲ୍ପ ଇନ୍ ଆୱାର ଏଣ୍ଡିଭର ଟୁ ଅଣ୍ଡରଷ୍ଟାଣ୍ଡ ୟୋର ଟିଚିଂ। ଏ ଯୋଉ ଆର୍ଯ୍ୟ କ୍ଷେତ୍ରୀୟ ଧର୍ମ ଗୀତା ନିବନ୍ଧମାଳାର ସପ୍ତମ ଅଧ୍ୟାୟ 9th ପାରାଗ୍ରାଫ, ଏହି ପାରାଟି ପୁରା ଆତ୍ମାର ଯାତ୍ରା ଉପରେ ପ୍ରତିଷ୍ଠିତ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଉ ଅବଧି, ଯୋଉ ତାର ଅଧୀନରେ ଅଛି ଆତ୍ମା, ସେ ଯୋଉ ସାଙ୍ଗରେ ଚାଲିଛି, ଆତ୍ମାଟି ଯୋଉ ସାଙ୍ଗରେ ଚାଲିଛି, ତାରି ଉପରେ ପୁରା ପାରାଗ୍ରାଫଟି ନିବେଶିତ। ଯେତିକି ବୁଝିପାରିଛି ତାକୁ ଉପସ୍ଥାପନ କରିବି। ମାଙ୍କୁ ପ୍ରାର୍ଥନା କରୁଛି। ପାରାଗ୍ରାଫଟି ଆରମ୍ଭ ହୋଇଛି, ଯଦିଓ ଆତ୍ମାର ସତ୍ୟ ଏତେ ମହାନ, ଏତେ ବିଶାଳ, ଆଉ ଜୀବନ ଓ ମରଣର ଉର୍ଦ୍ଧ୍ୱରେ ନୁହେଁ, ଯଦିଓ ଆତ୍ମା ଚିରନ୍ତନ ହିଁ ଜନ୍ମ ମୃତ୍ୟୁର ଅଧୀନ, ତଥାପି ପ୍ରାଣୀମାନଙ୍କର ମୃତ୍ୟୁ ଶୋକର କାରଣ ନ ହେବା ଉଚିତ। ଆମେ ମାନସିକ ଦୃଷ୍ଟିରୁ ଦେଖିଲେ ଏଇ ଜନ୍ମ ମୃତ୍ୟୁ ହେଉଛି ଯନ୍ତ୍ରଣା, ଯନ୍ତ୍ରଣା ବା ଦୁଃଖ କଷ୍ଟ ମାନସିକ ଦୃଷ୍ଟିରୁ ଦେଖିଲେ, କିନ୍ତୁ ଏହି ଜନ୍ମ ମୃତ୍ୟୁ ଆମ ଜୀବନର ମାଇଲ ଖୁଣ୍ଟ। ଇନର ଦୃଷ୍ଟିରୁ ଦେଖିଲେ ବା ଆଧ୍ୟାତ୍ମିକ ଚେତନା ଦୃଷ୍ଟିରୁ ଦେଖିଲେ ଏଇ ଜନ୍ମ ମୃତ୍ୟୁ ଗୋଟିଏ ଟ୍ରାଭେଲ ଟୁ ହୋ, ସେଇ ଅନନ୍ତଙ୍କ ଆଡକୁ ଯାତ୍ରା, ଆତ୍ମାର ଯାତ୍ରା। ସୃଷ୍ଟିର ଆରମ୍ଭରୁ ଏହି ଜନ୍ମ ମୃତ୍ୟୁର ଯାତ୍ରା ଚାଲିଛି। ମନ ଚେତନାରେ ଦେଖିଲେ ଆମକୁ ଦୁଃଖ ଯନ୍ତ୍ରଣା ଜୟ ପରାଜୟ ଏଇ ଭିତର ଦେଇ, ଏଇ ବିଭିନ୍ନ ଅନୁଭୂତି ଭିତରେ ଦେଇ ତାର ଯାତ୍ରା, ଏଇ ଜୀବନ, ଏଇ ତାର ଯୋଉ ଜନ୍ମ ମୃତ୍ୟୁର ଯୋଉ ଅବଧି, ସେଇ ଯୋଉ ଏଇ ଜୀବନ ସେ ଯେତେ ଥର ଜନ୍ମ ନଉଛି, ମନ ପ୍ରାଣ ଶରୀରକୁ ନେଇକି ଆସୁଛି, ଏଇ ଜଗତରେ ଜନ୍ମ ନେଉଛି, ଏଇଟା ଏଇ ଆମ ସମସ୍ତଙ୍କର ଜୀବନ ହଉଛି ଗୋଟେ ରେଖା, ସେ ତାର ଲକ୍ଷ୍ୟ ହଉଛି ସେଇ ଅନନ୍ତଙ୍କ ଆଡକୁ ତାର ଯାତ୍ରା। ଆଉ ଆମର ଲାଇଫଟା ଏଇ ଅନେକ ଅନେକ ମୃତ୍ୟୁ ଭିତରେ ଦେଇ ତାର ଯାତ୍ରା ଅନନ୍ତ କାଳକୁ, ଆମର ଲାଇଫଟା ହେଉଛି ଗୋଟାଏ ଲାଇନ ବା ଗୋଟେ ରେଖା। ଜୀବନ ନିଶ୍ଚେତନାରୁ ଆରମ୍ଭ ହୋଇ ଅତି ଚେତନାରେ ସମାପ୍ତି ହେବ। ଏଇ ଯୋଉ ଧର ଆମର ଗୋଟେ ଜୀବନ, ପ୍ରତ୍ୟେକଙ୍କର ଗୋଟେ ଗୋଟେ ଜୀବନ ଚାଲିଛି, ସେ ଯେତେ ଥର ତାର ଜନ୍ମ ହବ ମୃତ୍ୟୁ ହବ, ଯେତେ ପର୍ଯ୍ୟନ୍ତ ସେ ଅତି ଚେତନାରେ ନ ମିଶିଛି, ତାର ଜନ୍ମ ମୃତ୍ୟୁ ଏମିତି ଚାଲିଥିବ, ତାର ସିଏ ହଉଛି ତାର ଗୋଟିଏ ଜୀବନ ବୋଲି କୁହାଯାଉଛି। ଯେତେ ପର୍ଯ୍ୟନ୍ତ ସିଏ ଯେତେ ଥର ତାର ମୃତ୍ୟୁ ହଉଛି କି ପୁଣି ଜନ୍ମ ଲାଭ କରୁଛି, ଯେପର୍ଯ୍ୟନ୍ତ ସେ ଅତି ଚେତନାରେ ନ ମିଶିଛି, ଏଇ ଟୋଟାଲି ଜୀବନଟାକୁ ଗୋଟାଏ ଜୀବନ ବୋଲି କୁହାଯାଉଛି। ଏଇ ଗତିପଥରେ ତାର ସେ ବିଭିନ୍ନ ଏଇ ଯେଉଁ ଏଇ ଜନ୍ମ ମୃତ୍ୟୁ ଭିତରେ ଦେଇ ଯେଉଁ ଆତ୍ମା ଆସୁଛି ଯାଉଛି, ସେ କଣ କରୁଛି, ଭିନ୍ନ ଭିନ୍ନ ରୂପ ନେଉଛି। ଯେପରି ଏଇ ଆମର ଯୋଉ ଗତିପଥ ଚାଲିଛି ତାର ବିଭିନ୍ନ ରୂପ ନେଇକି ଚାଲିଛି, ଯେପରି ଆମେ ପୋଷାକ ବଦଳି ଆଉ ଗୋଟେ ପୋଷାକ ପରିଧାନ କରୁ, ସେମିତି ଆତ୍ମା ଭିନ୍ନ ଭିନ୍ନ ଶରୀରରେ ଅନେକ ଏକ୍ସପିରିଏନ୍ସ ନେଇକି ଚାଲିଛି। ମାନସିକ ଦୃଷ୍ଟିକୋଣରୁ ଆମକୁ ଯାହା ଦୁଃଖ ଯନ୍ତ୍ରଣା ଲାଗୁଛି, ମା କହୁଛନ୍ତି ସୋଲ ଚୁଜ୍ କରିଛି, ଏଇଟା ତାର ଆଡଭେଞ୍ଚର ଜଣେ। ମାନସିକ ଦୃଷ୍ଟିରୁ ଯାହା ଦୁଃଖ ଯନ୍ତ୍ରଣା ଜୟ କରାଯାଏ କର୍ମଫଳ ବୋଲି ଆମେ ଭାବୁଛେ, ମା କହୁଛନ୍ତି ଏଇ ହେଉଛି ତାର ଚାଇଲ୍ଡଲେସ୍ ବା ପିଲାଳିଆରି, କିନ୍ତୁ ଆତ୍ମା ସେ ଚୁଜ୍ କରି ଆସୁଛି। ଏଇ ଆତ୍ମା ତାର ମନପ୍ରାଣ ଶରୀରକୁ ଚୁଜ୍ କରିକି ଆସିଛି, ତାର ଦେଶ ଚୁଜ୍ କରିଛି, ରାଜ୍ୟ ଚୁଜ୍ କରିଛି, ପିତାମାତା ଚୁଜ୍ କରିଛି, ଏସବୁ ଚୁଜ୍ କରିକି ସେ ଆତ୍ମା ଆସିଛି। ତାପରେ ଯଦିଓ
ଆତ୍ମାର ସତ୍ୟ ଏତେ ମହାନ, ଏତେ ବିଶାଳ। ଆତ୍ମା ହଉଛି ସତ୍ୟ, ଆଉ ଏତେ ବିଶାଳ, ଏତେ ମହାନ, ଆଉ ଜୀବନ ମରଣର ଉର୍ଦ୍ଧରେ ନୁହେଁ। ଏ ଆତ୍ମା ଚିରନ୍ତନ ହିଁ ଜନ୍ମ ମୃତ୍ୟୁର ଅଧୀନ। ଏଇ ଯୋଉ ଜନ୍ମ ମୃତ୍ୟୁର ଅଧୀନ ଯୋଉ ଅବଧି, ସେଇ ସାଙ୍ଗରେ ସେ ଚାଲିଥାଏ, ଆତ୍ମା ଚାଲିଥାଏ ଜନ୍ମ ମୃତ୍ୟୁ ଭିତର ଦେଇ, ତା ସାଙ୍ଗେ ସାଙ୍ଗେ ସେ ଚାଲିଥାଏ ଅଧୀନ କରୁଛି। ତଥାପି ପ୍ରାଣୀମାନଙ୍କର ମୃତ୍ୟୁ ଶୋକର କାରଣ ନୁହେଁ। ପ୍ରଭୁଟି କହୁଛନ୍ତି, ଯେତେବେଳେ ଆତ୍ମା ଅବିନାଶୀ, ତାର ମୃତ୍ୟୁ ନାହିଁ, ସେ ତାହେଲେ ଆମେ ସେ ତାର ଆତ୍ମା ଜନ୍ମ ହୁଅନ୍ତି ନାହିଁ କି ମରନ୍ତି ନାହିଁ। ଗୀତାରେ ଅଛି, କିନ୍ତୁ ପ୍ରକୃତରେ ପ୍ରଭୁ କହୁଛନ୍ତି, ଏଇ ଯୋଉ ତାର ତାର କାର୍ଯ୍ୟ ଚାଲିଛି, ଏଇ ପୃଥିବୀ ପୃଷ୍ଠରେ ବାରମ୍ବାର ମନ ପ୍ରାଣ ଶରୀର କୁହାଯାଉଛି, ତାର ଏକ୍ସପ୍ଲେନେସନ ହେବା ପାଇଁ ଯୋଉ ଚାଲିଛି, ସେ ତ ତାର ମୃତ୍ୟୁ ନାହିଁ। ସେଥିପାଇଁ ପ୍ରାଣୀ କୌଣସି ପ୍ରାଣୀମାନଙ୍କ ଶୋକର କାରଣ ହେବା ଉଚିତ ନୁହେଁ, ତା ପାଇଁ ଶୋକ କରିବା କଥା ନୁହେଁ। ଏଇ ଗୀତାରେ କୁହାଯାଇଛି, ଅର୍ଜୁନ ଯୁଦ୍ଧରୁ ନିବୃତ ରହୁଛନ୍ତି, ଯୁଦ୍ଧ ପ୍ରତି ବିମୁଖ ହୋଇଛନ୍ତି, କିନ୍ତୁ ଅର୍ଜୁନ ଭଗବାନଙ୍କର ଜଣେ ଯନ୍ତ୍ର, ଯନ୍ତ୍ର ହେବା ପାଇଁ ସେ ନିର୍ବାଚିତ ହୋଇଛନ୍ତି, ଯନ୍ତ୍ର ହେବା ପାଇଁ ଆଗରୁ ବଛା ଯାଇଛନ୍ତି। ତଥାପି ଯୁଦ୍ଧର ଭୟାବହତା ସମ୍ପର୍କରେ ଚିନ୍ତା କରି ଯୁଦ୍ଧରୁ ନିବୃତ ରହୁଛନ୍ତି। ଅର୍ଜୁନ ଭୌତିକ ଜୀବନ ଓ ଶରୀରର ମୃତ୍ୟୁ ସମ୍ପର୍କରେ ତାଙ୍କ ଭିତରେ ଯୋଉ ଉଦ୍ବେଗ ପ୍ରକାଶ ପାଉଛି, ଯୋଉ ଆଶଙ୍କା ଭୟ ପ୍ରକାଶ କରିଛନ୍ତି, ଦିବ୍ୟ ଗୁରୁ ତାଙ୍କୁ ବୁଝାଇଛନ୍ତି। ଏଠି ଗୀତାର ଗୋଟେ ଶ୍ଲୋକ ନବା ଏଇ ଆତ୍ମା ଉପରେ, ନ ଜାୟତେ ମ୍ରିୟତେ ବା କଦାଚିତ୍ ନୟମ୍ ଭୂତା ଭବିତା ବା ନୟ ଭୟମ୍ ଅଜହ ନିତ୍ୟ ଶ୍ୱାସତ ପୁରାଣ ନ ହନ୍ୟତେ ହନ୍ୟମାନେ ଶରୀରେ। ଆତ୍ମା ଜନ୍ମ ହୁଅନ୍ତି ନାହିଁ କି ମରନ୍ତି ନାହିଁ, ଏ କଦାପି ଜାତ ହୋଇ ଅସ୍ତିତ୍ୱ ବା ବୃଦ୍ଧିପ୍ରାପ୍ତ ହୁଅନ୍ତିନି। ଶରୀରର ବିନାଶ ହେଲେ ମଧ୍ୟ ଏହାର ବିନାଶ ହୁଏ ନାହିଁ। ଆତ୍ମାର ସତ୍ୟ ଏତେ ମହାନ, ଆତ୍ମା ନିତ୍ୟ ଅବିନାଶୀ ଓ ସର୍ବବ୍ୟାପୀ। ଆତ୍ମାର ବିନାଶ ଆଶଙ୍କାରେ ତୁମେ ଏଠି ପ୍ରଭୁ ଦିବ୍ୟ ଗୁରୁ ଶ୍ରୀକୃଷ୍ଣ ଅର୍ଜୁନ କହୁଛନ୍ତି, ଆତ୍ମାର ବିନାଶରେ ତୁମେ ଯୁଦ୍ଧରୁ ପରାମୁଖ ହୁଅ ନା। ଏଠି ଶ୍ରୀଅରବିନ୍ଦ ଉପସ୍ଥାପନ କରୁଛନ୍ତି, ପ୍ରକୃତରେ ଆତ୍ମାର ସତ୍ୟ ମହାନ ଏତେ ବିଶାଳ। ଆତ୍ମା ଜୀବନ ମରଣର ଉର୍ଦ୍ଧରେ ନୁହେଁ, ଜୀବନ ଆଉ ମରଣ ଭିତରେ ଜନ୍ମ ମୃତ୍ୟୁର ଅଧୀନ ବା ଆତ୍ମା ଜନ୍ମ ମୃତ୍ୟୁ ସହିତ ରହିଥାଏ, ତା ସହିତ ଚାଲିଥାଏ। ଯଦିଓ ଆତ୍ମା ଚିରନ୍ତନ, ତାର କ୍ଷୟ ନାହିଁ କି ବିନାଶ ନାହିଁ। ଆମ ଶରୀର ଆମ ଶରୀର ହଉଛି ଆତ୍ମାର ମନ୍ଦିର, ଆତ୍ମାର ଘର। ଯେପରି ମନ୍ଦିର ଭିତରେ ଭଗବାନଙ୍କ ଅବସ୍ଥିତି ଥାଏ, ସେହିପରି ଶରୀର ରୂପକ ମନ୍ଦିର ଭିତରେ ଆତ୍ମା ଅବସ୍ଥାନ କରିଛନ୍ତି। ଯେତେବେଳେ ଆତ୍ମା ଆସେ ଏଇ ଜଗତକୁ, ଯେତେବେଳେ ଆତ୍ମା ଆସେ, ସେ ମନ ପ୍ରାଣ ଶରୀର ସ୍ଥାନ ପିତାମାତା ନିର୍ବାଚନ କରି ସେ ଆସିଥାଏ। ଏହା ଆତ୍ମାର ଯାତ୍ରା ନିଶ୍ଚେତନାରୁ ଆରମ୍ଭ ହୋଇ ଅତିଚେତନାରେ ସମାପ୍ତ ହୁଏ। ଯେହେତୁ ପ୍ରାଣୀର ଜନ୍ମ ଅଛି, ମୃତ୍ୟୁ ମଧ୍ୟ ଅଛି, ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆତ୍ମା ତା ସାଙ୍ଗରେ ଥାଏ, ସେଥିପାଇଁ ଆତ୍ମା ଜନ୍ମ ମୃତ୍ୟୁର ଅଧୀନ। ଯେତେବେଳେ ଆତ୍ମାର କାର୍ଯ୍ୟ କଣ ହୁଏ ନା, ଯେତେବେଳେ ମନ ପ୍ରାଣ ଶରୀରର ଅଗ୍ରଗତି ହୁଏ ନାହିଁ, ଆତ୍ମା ଜାଣିପାରେ, ସେତେବେଳେ ଆତ୍ମା ଘଟ ପରିବର୍ତ୍ତନ କରେ। ଆତ୍ମା ତ ଚିରନ୍ତନ, ସେ ଅବିନାଶୀ। ଆତ୍ମା ପୁଣି ଗୋଟିଏ ଶରୀର ଧାରଣ କରେ, ପୁଣି ତାର ମୃତ୍ୟୁ ପରେ ସେ ପୁନର୍ବାର ଆଉ ଗୋଟିଏ ଶରୀର ଧାରଣ କରେ। ତଥାପି ପ୍ରାଣୀମାନଙ୍କ ଏଇ ପ୍ରଭୁଟି କହୁଛନ୍ତି, ଯେହେତୁ ଆତ୍ମାର ମୃତ୍ୟୁ ନାହିଁ, ପୁନର୍ବାର ପୁଣି ଶରୀର ପୁଣି ସେ ଇହ ଜଗତକୁ ଆସୁଛନ୍ତି, ମନ ପ୍ରାଣ ଶରୀରକୁ ବହନ କରିକି, ତାହେଲେ ଆମେ ସେଥିପାଇଁ କି ଦୁଃଖ କରିବା, ଶୋକ କରିବା ନାହିଁ କି ଦୁଃଖ କରିବା ନାହିଁ। ବିଜ୍ଞ ଲୋକମାନେ, ଜ୍ଞାନୀମାନେ ଏହା ଜାଣନ୍ତି, ଆତ୍ମା ସର୍ବଦା ବିନାଶୀ, ସର୍ବତ୍ର ବ୍ୟାପକ, ଅନାଦି, ଆଉ ସେ ସବୁବେଳେ ବାରମ୍ବାର ଜନ୍ମ ମୃତ୍ୟୁ ଭିତର ଦେଇଥାନ୍ତି। ସେ ତାଙ୍କର ଅଗ୍ରଗତି ପାଇଁ କି ମନ ପ୍ରାଣ ଶରୀରର ଅଗ୍ରଗତି ପାଇଁ ସେ ବାରମ୍ବାର ମୃତ୍ୟୁ ହୁଏ, ମୃତ୍ୟୁ ପରେ ପୁଣି ଶରୀର ନେଇକି ପୁଣି ଆସନ୍ତି। କାରଣ ଜୀବର ଆତ୍ମ ଅଭିବ୍ୟକ୍ତି ନିମିତ୍ତ ମୃତ୍ୟୁ ଏକ ଅନିବାର୍ଯ୍ୟ ଅବସ୍ଥା। ପ୍ରଭୁ କହୁଛନ୍ତି, ଆତ୍ମାର କ୍ଷୟ ନାହିଁ, ମୃତ୍ୟୁ ନାହିଁ, ଏହା ଜନ୍ମ ଜନ୍ମାନ୍ତରରେ ଶରୀର ଧାରଣ କରି ନାନା ଅନୁଭୂତି ସଂଗ୍ରହ କରିଥାଏ। ଯେତେବେଳେ ସେ ମନପ୍ରାଣ ଶରୀରକୁ ଧରିକି ଏଇ ପୃଥିବୀ ପୃଷ୍ଠକୁ ବା ଏଇ ବିଶ୍ୱକୁ ଆସିଥାଏ, ଜନ୍ମ ରହି ଜନ୍ମ ଗ୍ରହଣ କରିଥାଏ,
ସେ କଣ ସେ ନା ନାନା ଅନୁଭୂତି ସେଇ ଶରୀର ଧାରଣ ଭିତରେ ଏଇ ଅବଧି ଭିତରେ ସେ ନାନା ଅନୁଭୂତି ସଂଗ୍ରହ କରିଥାଏ। ବ୍ୟକ୍ତିର ସେଲ୍ଫ ମ୍ୟାନିଫେଷ୍ଟେସନ ଜୀବନର ସକଳ ଘଟଣା ପରିସ୍ଥିତି ମାଧ୍ୟମରେ ହୋଇଥାଏ। ବ୍ୟକ୍ତିର ଜୀବନରେ ଯେତେ ସବୁ ଘଟଣା ପରିସ୍ଥିତି ଯାହା ଆସିଲା ସେ ତାରି ମାଧ୍ୟମ ଦେଇକି ସେ ବ୍ୟକ୍ତିର ସେଲ୍ଫ ମ୍ୟାନିଫେଷ୍ଟେସନ ହୋଇଥାଏ। ବ୍ୟକ୍ତିର ବିକାଶ ପାଇଁ ମୃତ୍ୟୁ ଅନିବାର୍ଯ୍ୟ ବୋଲି ପ୍ରଭୁ କହିଛନ୍ତି। ମୃତ୍ୟୁ ପରେ ଆତ୍ମା ପୁନର୍ବାର ଜନ୍ମ ନିଏ। ଜନ୍ମ ଗୁଡିକର ମଧ୍ୟ ଦେଇ ଚରିତ୍ର ସ୍ୱତାର ହିଁ ବିକାଶ ହୋଇଥାଏ। ସ୍ଥୂଳ ଜୀବନର ଯାବତୀୟ ଅନୁଭୂତି ଫଳରେ ତାହା କ୍ରମଶଃ ଅଗ୍ରଗତି କରୁଥାଏ। ଏହି ସ୍ଥୂଳ ଶରୀରରେ ରହି ଏକ ସକ୍ରିୟ ଜୀବନ ଯାପନ କରି ଶରୀର ମନ ପ୍ରାଣ ସ୍ତରରେ ହେଉଥିବା ତାର ଯାବତୀୟ ଅଭିଜ୍ଞତା ଫଳରେ ସେ ଯାବତୀୟ ଅଭିଜ୍ଞତା ନିଏ ଆଉ ତା ଫଳରେ ତାର ଚୈତସ୍ୟ ଅଗ୍ରଗତି କରିବାରେ ଲାଗିଥାଏ। ଏହାର ଉତ୍ପତ୍ତି ଏପରି ଏକ ସ୍ଥିତି ମଧ୍ୟରୁ ଯାହା ସତ୍ ଏହି ଆତ୍ମାର ଉତ୍ପତ୍ତି ସେଇ ସଚିତ ଆନନ୍ଦଙ୍କର ଅଂଶ ସେଇ ସଚିତ ଆନନ୍ଦରୁ ହିଁ ଆସିଥାଏ। ଏହି ଭଗବାନଙ୍କର ପ୍ରତିଭୁ ବ୍ୟକ୍ତି ଭିତରେ ପ୍ରାଣୀମାନଙ୍କ ଭିତରେ ବ୍ୟକ୍ତି ସତ୍ତା ବା ଇଣ୍ଡିଭିଜୁଆଲ ସୋଲ ଭାବରେ ସେ ଥାନ୍ତି। ଇଟ୍ସ ବାଟ ଇଜ୍ ଆନ୍ ଆପିୟରିଂ ଆଉଟ ଅଫ୍ ସମ୍ ଷ୍ଟେପ୍ ତାପରେ ଇନ୍ ହୁଇଚ୍ ଇଟ୍ ଇଜ୍ ନଟ୍ ନନ୍ ଏକ୍ଜିଷ୍ଟେଣ୍ଟ ଏହାର ଅସ୍ତିତ୍ୱ ଥାଏ। ସେ ବ୍ୟକ୍ତି ଭିତରେ ଅଛନ୍ତି ନଚେତ ବ୍ୟକ୍ତି ହେଉଛି ପ୍ରାଣୀ ହଉ ମୃତଗତ ହୋଇଥାନ୍ତା। ଗୋଟେ ମାଂସ ପିଣ୍ଡଳ ଭଳିଆ ଏଇ ଅବସ୍ଥାରେ ସେ ରହିଥାନ୍ତା। ଏ ଜଗତ ଭିତରେ ସେ ଅଛନ୍ତି ବା ଏ ଜଗତ ସେ ନିଜେ ଯେତେ ଯାବତୀୟ ବସ୍ତୁ ଆମେ ଦେଖିପାରୁଛେ ବା ଯାହା ବି ନ ଦେଖିପାରୁଛେ ସବୁ ସେଇ ନିଜେ ଆମର ଏଇ ଜଡ ଜଗତରେ ଜଗତର ପ୍ରତ୍ୟେକ ଜୀବ ମଧ୍ୟରେ ପ୍ରତ୍ୟେକ ଜଡ ବସ୍ତୁରେ ଏଇ ବିଶ୍ୱର ଅତୀତ ବା ଏଇ ଉର୍ଦ୍ଧ ଲୋକରେ କେତେ ଲୋକ ସବୁ ଅଛି ନା କେତେ ଧାମ ସବୁ ଅଛି ସେଠି ସେଠାରେ ମଧ୍ୟ ସେଇ ମାନେ ଅଦୃଶ୍ୟ ମାନେ ବି ଆମର ଅଗଣିତ ବିଶ୍ୱ ଅଛି। ମା ପୁସ୍ତକରେ ପଢିଛି ମାଙ୍କର ବହୁତ ଏ ବିଶ୍ୱ ଅଛି ବହୁତ ଧାମ ସବୁ ଅଛି ସେମିତି ସେଇ ଅଗଣିତ ବିଶ୍ୱ ମଧ୍ୟ ଅଛି। ଈଶ୍ୱର ହିଁ ପରମ ସତ୍ୟ ସଚିଦାନନ୍ଦ ସେଇ ନିଜେ ହିଁ ସବୁ ବଟ୍ ମ୍ୟାନିଫେଷ୍ଟ ୟୁଆର ମୋଟାଲ ସେନ୍ସ କିନ୍ତୁ ଯେହେତୁ ଆମେ ମୋଟାଲ ସେନ୍ସରେ ଅଛୁ ଇନ୍ଦ୍ରିୟାନୁଭୂତି ଭିତରେ ଅଛୁ ଏଇ ଯୋଉ ସର୍ଫେସରେ ବାସ କରୁଛୁ ଆମେ ଜାଣିପାରୁନୁ ଆମେ ତାଙ୍କୁ ଅନୁଭବ କରିପାରୁନୁ ବୁଝିପାରୁନୁ ଆମେ ସର୍ବଦା ଇନ୍ଦ୍ରିୟରେ ବାସ କରୁଛୁ ତେଣୁ ଆମେ ତାଙ୍କର ଅସ୍ତିତ୍ୱକୁ ଜାଣିପାରୁନୁ ବୁଝିପାରୁନୁ। ଏଇ ମନ ଦ୍ୱାରା ଯଦି ଟିକେ ଟିକେ ଜାଣୁଛୁ କିନ୍ତୁ ପଢିକି ବୁଝିକି ମନ ଏକ ସାଧନ ହୋଇପାରେ ମନକୁ ଭଗବାନ ଆଡକୁ ନିଆଯାଇପାରେ କିନ୍ତୁ ମନ ଦ୍ୱାରା ଉପଲବ୍ଧି ଅନୁଭବ କରାଯାଇ ପାରିବ ନାହିଁ। ସୋଲ ସେଇ ସତ୍ୟରୁ ଆସିଛନ୍ତି। ଇନ୍ଦ୍ରିୟ ମାନେ ଆମ ଇନ୍ଦ୍ରିୟରେ ଯେହେତୁ ଆମେ ଇନ୍ଦ୍ରିୟ ଦ୍ୱାରା ପରିଚାଳିତ ଆମେ ଯାହା ଦେଖୁଛୁ ଶୁଣୁଛୁ ଯାହା ସ୍ପର୍ଶ କରୁ ତାକୁ ହିଁ ଆମେ ବିଶ୍ୱାସ କରୁଛୁ ଆମ ଜୀବନଟା ପୁରା ଇନ୍ଦ୍ରିୟ ଦ୍ୱାରା ପରିଚାଳିତ। ଏଇ ପାର୍ଥିବ ଇନ୍ଦ୍ରିୟ ରାଜ୍ୟରେ ଏଇ ମୋଟାଲ ସେନ୍ସ ଅଛୁ ବୋଲି ଆମେ ଆମକୁ ଲାଗୁଛି ସେ ଆତ୍ମା ଅପ୍ରକଟ ବା ଅପ୍ରକାଶ ପଞ୍ଚ ଇନ୍ଦ୍ରିୟ ତାକୁ ଚିହ୍ନି ପଞ୍ଚ ଇନ୍ଦ୍ରିୟ ତାଙ୍କୁ ଚିହ୍ନି ପାରୁନି। ଆମର ଅଜ୍ଞାନ ଓ ଅନ୍ଧକାର ସୋଲକୁ ଭେଲ କରି ରଖିଛି ବା ଆବରଣ ଦ୍ୱାରା ଆଚ୍ଛାଦିତ ହୋଇ ରହିଛି ସୋଲର ଆତ୍ମପ୍ରକାଶ ହୋଇପାରୁନାହିଁ ସେଥିପାଇଁ ଆମେ ଜାଣିପାରୁନୁ ନିଜେ ନିଜେ ପଞ୍ଚ ଇନ୍ଦ୍ରିୟ ଦ୍ୱାରା ପ୍ରଭୁଟି କହୁଛନ୍ତି ପରିଚାଳିତ ହୋଇଥିବାରୁ ସେଥିପାଇଁ ଆମେ ତାଙ୍କୁ ଅନୁଭବ କରିପାରୁନୁ କି ସିଏ ତାପରେ ଆବରଣ ଆତ୍ମ ଉପରେ ଆବରଣ ପଡିଛି। ମୃତ୍ୟୁର ଅର୍ଥ ସେହି ଅପ୍ରକଟ ଜଗତ ମଧ୍ୟକୁ ଫେରିଯିବା। ଯେହେତୁ ପଞ୍ଚ ଇନ୍ଦ୍ରିୟ ଚିହ୍ନି ପାରୁନି ଜାଣିପାରୁନି ଆତ୍ମା ପୁଣି କଣ କରେ ଆତ୍ମାର ଗୋଟେ ଜଗତ ଯେମିତି ମନର ଜଗତ ଅଛି ମୃତ୍ୟୁ ପରେ ମନ ବି ତା ଜଗତକୁ ଯାଏ ପ୍ରାଣ ବି ତା ଜଗତକୁ ଯାଏ ସେ ଆତ୍ମାର ବି ଗୋଟେ ଜଗତ ଅଛି ସେ ଆତ୍ମା ତା ଜଗତକୁ ଚାଲି ମୃତ୍ୟୁ ପରେ ସେ ପୁଣି ଯେତେବେଳେ ଏଇ ତାର ପୁଣି ଆତ୍ମା ତାର ଅଭିବ୍ୟକ୍ତି ପାଇଁ ବା ପରିପ୍ରକାଶ ପାଇଁ ଏଇ ଭୌତିକ ଜଗତକୁ ଆସେ ସେ କଣ ହୁଏ ନା ତାର ତାଙ୍କ ସେ ଆତ୍ମା ତାଙ୍କର ପରିପ୍ରକାଶ ପାଇଁ ବାରମ୍ବାର ଜନ୍ମ ନିଅନ୍ତି। ଯେତେବେଳେ ସେ ଏଇ ଭୌତିକ ଜଗତକୁ ଆସେ ସେ ତାର ମନ ପ୍ରାଣ ଶରୀରକୁ ଚୟନ କରି ସେ ଆସିଥାଏ। ଏଇ ଯୋଉ ଆମେ ପଞ୍ଚ ଇନ୍ଦ୍ରିୟ ଦ୍ୱାରା ଆମେ ଯେତେବେଳେ ପରିଚାଳିତ ହଉଛି ଏଇ ଦୁଃଖ ଯନ୍ତ୍ରଣା କିଏ ପାଉଛି ପଞ୍ଚ ଇନ୍ଦ୍ରିୟ ହିଁ ଦୁଃଖ ଯନ୍ତ୍ରଣା ପାଏ। ଯେତେବେଳେ ମଣିଷ ପଞ୍ଚ ଇନ୍ଦ୍ରିୟରୁ ବାହାରି
সেই অতি চেতনা বা শাশ্বত চেতনার রহব সেই ভগবান চেতনার রহব সে সেতবে সে উপলব্ধি করে পাব আত্মা তা নিজ ভিতরে আছে তা অনুভব করে পাব উপলব্ধি করে পাব মানে সেই উচ্চতর স্তরক আমি যাওয়া পড়ব সেই মানে সেই সচিত আনন্দ আনন্দ চেতনার আমি রহবা পড়ব তাঁর চেতনার আমি বাস করা পড়ব সে অনেক বলে আমি বিশ্বাস করা পড়ব আমি তাপরে যাই সে আমাদের অনেক সমস্ত ভিতরে অত্মা নিজের পরিপ্রকাশ পাই নিজের অভিব্যক্তি হওয়া পর্যন্ত বারম্বার জন্ম মৃত্যুর সে চক্রে অনেকবা বারম্বার সেইপাই সে জন্ম নৌকেন কেবল এই ব্যক্তির অভিব্যক্তি পাই আত্মার পরিপ্রকাশ নিজের আত্মপ্রকাশ মনপ্রাণ শরীর শরীরে আত্মার পরিপ্রকাশ হব ভগবান পরিপ্রকাশ হব সেই সে পুনর্বার বারম্বার জন্ম নৌকেন মৃত্যু মৃত্যু চক্রে জন্ম মৃত্যুর চক্রে সে অনেক যেত সেই অতি চেতনা রহবা তাহলে তাঁকু টিকি টিকি জাঁপার অনুভব করা তাপরে গীতার গোটে শ্লোক অটি বাইশ নম্বর শ্লোকটা তো পুরা দ্বিতীয় অধ্যায়ের পুরা যেতে শ্লোক অছি তো পুরা চ্যাপ্টারটি আধারিত এই প্যারাগ্রাফটি বি বহুত রয়েছে সেটা বাইশ নম্বর শ্লোকটি উপস্থাপন করছি মাংসাশি জিন্নানি যথা বিহায় নবানি গৃহাতি নর পরাণি তথা শরীরাণি বিহায় জিন্না নানানি সঞ্জাতি নবানি দেহি সেই এই জীবনকাল মধ্যে যেতে দুঃখ হুয়ে তা অপেক্ষা মৃত্যুরে অধিক দুঃখ হুয়ে না জ্ঞানী মানে এ জাঁতি বিজ্ঞানী মানে এ জাঁতি শরীর নষ্ট হয়ে যায় আত্মার বিনাশ নেই এটা জ্ঞানী মানে জাঁতি মনুষ্য নিজের পুরোনা জিনবস্ত্র নষ্ট হয়ে বস্ত্র পরিত্যাগ করে নূতন বস্ত্র পরিধান যেপর পরিধান করে সেপরি আত্মা এই জিনশূন্য শরীর কু ত্যাগ করে নূতন শরীর ধারণ করে শরীর এ শরীরর বিনাশ দ্বারা আত্মার বিনাশ প্রাপ্ত হুয়ে না প্রভু কুহতি গোটিয়ে ঘর যেমন আউটে ঘরক যা পরে আত্মার আত্মা সেপরি মৃত্যু পরে সেমি আউটে শরীর ধারণ করে এটি শোক করবার কিছু অবকাশ না কিন্তু বাস্তবরে উচ্চতর সত্য হি যথার্থ সত্য সবু কিছু সেই আত্মা সেই এক সেই পরমাত্মা যাহাকু আমি মানে সেই আবাং মানস গোচর ও অদ্ভুত পূর্ব বলে জানু কহু এবং শুনু বাস্তবরে হায়ার ট্রুথ ইজ দ রিয়াল ট্রুথ অজ্ঞান ভরা দুঃখরু যন্ত্রণারু মুক্ত হওয়া হলে উচ্চতর সত্যকে উপলব্ধি করা হব আমাকে উচ্চতর চেতনার রহবা হব ভগবান হি আমার জীবনর মূল লক্ষ্য মূলতত্ত্ব আমাকে অন্তর জীবনক আপণাইবা হব ইনরে বাস করা অবিশ্বাস রাখবা হব সর্বদা এক আন্তরিক নিরবচ্ছিন্ন প্রয়াসটি রাখবা হব প্রকৃত সত্যটি হল সবু কিছু হি সেই আত্মা সেই পরমাত্মা ভগবান সেই আবসল্যুট ওয়ান আবাং মানস গোচর কিন্তু আমার সমাজের বাহারে আমি মন দ্বারা বুঝি পারিবা না আমি সর্বদা মন দ্বারা বুঝবা চেষ্টা করে থাকি মা পুস্তক আছে কদাপি মন দ্বারা বুঝবা চেষ্টা কর না এই বিশ্বাতীত বিশ্বগত ব্যক্তিগত ভাবে পরম চিৎশক্তি রয়েছেন সমগ্র ব্রহ্মাণ্ড কু আম্ভ মানুষ যে চিন্ময় শক্তি ধারণ করে রয়েছেন তাঁক সহ যেতবে তুমি একাত্মতার স্পর্শ লাভ করিব সেতবে তুমি এই জ্ঞান প্রাপ্ত হব তারপর বাচ্চা কারণ আমার অনুসন্ধান ঘোষণা এবং জ্ঞানী মানুষ যে শিক্ষা আমি মানে পাইছু সেই সবু কিছু কুচি যে এই পরাস্পর তত্ত্বক কে মন দ্বারা জাঁপারে না এই পরাস্পর তত্ত্ব এ জগত দ্বারা আচ্ছাদিত এই শরীরর প্রভু দ মাস্টার অফ দ বডি অল লাইফ ইজ ওনলি ইটস শ্যাডো সমগ্র জীবন হি তাঁকর ছায়া এই ভৌতিক অভিব্যক্তি বা ফিজিক্যাল ম্যানিফেস্টেসন মধ্যে আত্মার জন্মগ্রহণ নূতন মনপ্রাণ শরীরের আত্মার জন্ম
ଏବଂ ମୃତ୍ୟୁରେ କହିଁ ମଧ୍ୟରୁ ଅନ୍ତର୍ଧ୍ୟାନ ଆତ୍ମା ଶରୀର ଛାଡ଼ି ତାହାର ନିଜ ଜଗତକୁ ଯାଏ, ଆତ୍ମ ପ୍ରକାଶ ପାଇଁ ପୁନଃ ଶରୀର ଗ୍ରହଣ କରିବା। ପ୍ରଭୁ ଏହାକୁ ସାମାନ୍ୟ ଗତିବୃତ୍ତି ବୋଲି କହୁଛନ୍ତି। ଏ ତ ଏଇ ଯୋଉ ଆତ୍ମା ଏ ଯୋଉ ଶରୀର ଯେତେବେଳେ ମୃତ୍ୟୁ ବ୍ୟକ୍ତି ଯେତେବେଳେ ମୃତ୍ୟୁ ବରଣ କରେ ପୁଣି ଆତ୍ମା ସେ ଶରୀରକୁ ଛାଡି ଚାଲିଯାଏ, ତାର ନିଜ ଜଗତକୁ ଚାଲିଯାଏ, ପୁଣି ପୁନର୍ବାର ସେ ଆସେ ତାର ମନ ପ୍ରାଣ ଶରୀର ଧରି ଜଗତକୁ ତାର ଆତ୍ମପ୍ରକାଶ ପାଇଁ। ଏଟା ଗୋଟେ ସାଧାରଣ ଗତିବୃତ୍ତି ବା କ୍ରିୟା ବୋଲି ପ୍ରଭୁ କହୁଛନ୍ତି। ଏଥିରେ ଦୁଃଖ କରିବା ଯୁକ୍ତିଯୁକ୍ତ ନୁହେଁ। ଏଇ ସାବିତ୍ରୀ ଆମେ ଜାଣିଛେ ଯେତେବେଳେ ଗୋଟେ ବ୍ୟକ୍ତି ମୃତ୍ୟୁ ବରଣ କରେ ତାର ମନ ମନ ଯୋଉ ଗଲା ସୋଲ କଣ କରେ ତାର ଜଗତକୁ ଯାଏ, ସେଠି ବହୁତ କୁସନ ପଡିଥାଏ ତା ଉପରେ। ସେ ଆତ୍ମାଟି ରେଷ୍ଟ ନିଏ, ରେଷ୍ଟ ନେଇଥାଏ ତାପରେ ଦିବ୍ୟ ଜନନୀ ଯାଇକି ତାପରେ ଉପଯୁକ୍ତ ସମୟ ଆସିବ ଯେ ଗୋଟାଏ ଲୋକର ମୃତ୍ୟୁ ହେଲା ଯେ ସାଙ୍ଗେ ସାଙ୍ଗେ ସେ ଆଉ ଗୋଟେ ମନ ପ୍ରାଣ ସ୍ଥିର ଧରିକି ପୁଣି ଗୋଟେ ଜନ୍ମ ଲାଭ କରିବ ସେମିତି ନୁହେଁ। ସିଏ ତାର ତାଙ୍କର ନିଜ ନିଜ ଜଗତକୁ ସବୁ ଯାଇଥିବେ। ସେ ଯେତେବେଳେ ଆତ୍ମା ଦିବ୍ୟ ଜନନୀ ତାଙ୍କୁ ପଚାରିବେ ଭାଇ ତୁମେ କଣ ପୁନର୍ବାର ଜନ୍ମ ଗ୍ରହଣ କରିବାକୁ ଚାହୁଁଛ କି, ସେ ତ ହଁ ମାରିବେ, ତାହେଲେ ସେ ଦିବ୍ୟ ଜନନୀ ତାଙ୍କୁ କହିବେ ତୁମେ ଦେଶ ବାଛ, ତମର ସମୟ ବାଛ, ଆଉ ତମର ପିତାମାତା ବାଛ, ମନ ପ୍ରାଣକୁ ବି ବାଛ। ତାପରେ ସେ ସବୁ ଆସିଲା ପରେ ତାପରେ ଦିବ୍ୟ ଜନନୀ ତାଙ୍କୁ ତାଙ୍କୁ ଏଇ ଇହ ଜଗତକୁ ପଠେଇ ଦିଅନ୍ତି, ଆତ୍ମା ପୁଣି ପୁନର୍ବାର ଜନ୍ମ ଗ୍ରହଣ କରେ। ଏଇଟା ଏଇସବୁ ଜିନିଷ ଯେତେବେଳେ ଚାଲିଛି ପ୍ରଭୁ ଏଠି କହୁଛନ୍ତି ଏଇ ଏହା ଦୁଃଖ କରିବା ଯୁକ୍ତିଯୁକ୍ତ ନୁହେଁ। ବା ବ୍ୟକ୍ତିର ବା ପ୍ରାଣୀର ମୃତ୍ୟୁରେ କେବେ ବି ପାଟିତୁଣ୍ଡ ବା ଯୋଉ ଇନ୍ଦ୍ରିୟ ମାନେ ଯୋଉ ପାଟିତୁଣ୍ଡ କରନ୍ତି, ଯୋଉ କୋଳାହଳ କରନ୍ତି, ସେଇଟାକୁ ଏଇସବୁକୁ କହୁଛନ୍ତି ଏଇଟା ଗୋଟେ ସ୍ନାୟବିକ ଦୁର୍ବଳତା ଅଜ୍ଞାନତା ବୋଲି କହୁଛନ୍ତି। ବିଜ୍ଞ ବ୍ୟକ୍ତିମାନେ ଏହା କେବେ କରନ୍ତି ନାହିଁ, ସେମାନେ ଜାଣିଛନ୍ତି ଭଲ ଭାବେ, କିନ୍ତୁ ଯୋଉମାନଙ୍କ ସ୍ନାୟୁବିକ ଦୁର୍ବଳତା ଅଜ୍ଞାନତାରେ ଥାନ୍ତି ସେଇମାନେ ହିଁ କଳାକଳ ପାଟିତୁଣ୍ଡ କରନ୍ତି ମୃତ୍ୟୁରେ। ଯେତେବେଳେ ଆମ୍ଭେମାନେ ନିଜକୁ ଏଇ ଦୃଷ୍ଟିରେ ଦେଖିପାରୁଛୁ, ସେତେବେଳେ ଆମ୍ଭେମାନେ ନିଜକୁ ହତ୍ୟାକାରୀ ବୋଲି ଭାବିବା ବା ଆମ୍ଭମାନଙ୍କୁ କେହି ହତ୍ୟା କରୁଛି ବୋଲି ବିଚାରିବା ନିରର୍ଥକ। ଆତ୍ମା ବିଷୟରେ ଜାଣିଲା ପରେ ଆମ୍ଭେମାନେ ନିଜକୁ ହତ୍ୟାକାରୀ ବୋଲି ଭାବିବା ବା କେହି ଆମକୁ ହତ୍ୟା କରୁଛି ବୋଲି ଭାବିବା ଏହା ଏକ ଅର୍ଥହୀନ ବିଭ୍ରାନ୍ତି। ତୃତୀୟ ଅଧ୍ୟାୟରେ 19 ନମ୍ବର ଶ୍ଳୋକରେ ରହିଛି ଜ ଏନମ୍ ବେଦି ହନ୍ତରମ ଯଶ୍ଚୈନମ୍ ମନ୍ୟତେ ହତମ ଉଭୟ ତୌ ନ ବିଜାନିତ ନ୍ୟାୟମ ହନ୍ତି ନ ହନ୍ତି। ଅଛି ଆତ୍ମାକୁ ମାଇଲା ବୋଲି ଜାଣିବା ଯେ ଏହାଙ୍କୁ ମଲା ବୋଲି ଜାଣେ ଏ ଦୁହେଁ ଅଜ୍ଞାନୀ। ଯେ ଆତ୍ମାକୁ କିଏ ହତ୍ୟା କଲା, ଆତ୍ମା ନିଜେ ହତ୍ୟାକାରୀ ହେଲେ ଏଇସବୁ ଯିଏ ଏଇ ଦୁଇ ଜଣ ଯାକ ହିଁ ଅଜ୍ଞାନ, ଏଇ କିଛି ଜାଣନ୍ତି ନାହିଁ। ଆତ୍ମା କାହାରିକୁ ମାରନ୍ତି ନାହିଁ କି କାହାରି ଦ୍ଵାରା ମରନ୍ତି ନାହିଁ। ପ୍ରଭୁ ଏହି ପାରାର ଲାଷ୍ଟ ବାକ୍ୟରେ କହୁଛନ୍ତି ଏକମାତ୍ର ସତ୍ୟ ଯାହା ଆମ ମଧ୍ୟରେ ଆମ୍ଭମାନଙ୍କୁ ବାସ କରିବାକୁ ହେବ ତାହେଲା ସେଇ ପରମ ଶାଶ୍ୱତ ହିଁ ଆତ୍ମା ରୂପରେ ପ୍ରକଟିତ ହୁଅନ୍ତି। ଏବଂ ଆତ୍ମାର ଏହି ତୀର୍ଥଯାତ୍ରାର ଚକ୍ରରେ ଜନ୍ମ ମୃତ୍ୟୁ ମାଇଲ ଖୁଣ୍ଟ ମାତ୍ର। ଆତ୍ମାର ଏଇ ଯୋଉ ଯାତ୍ରା ତାର ଅଭିବ୍ୟକ୍ତି ପାଇଁ ବାରମ୍ବାର ମନୁଷ୍ୟର ଆତ୍ମା ରୂପରେ ତାଙ୍କର ଆତ୍ମପ୍ରକାଶ ଏଇ ଭୌତିକ ଜଗତରେ ସେଇ ଶାଶ୍ୱତ ଅସୀମ ଅନନ୍ତଙ୍କର ମ୍ୟାନିଫେଷ୍ଟେସନ। ଆତ୍ମାର ଏଇ ଯୋଉ ତୀର୍ଥଯାତ୍ରା ଜନ୍ମ ମୃତ୍ୟୁର ଚକ୍ର ଚାଲିଛି ଯୋଉ ଅବଧି ତାହା ତାଙ୍କର ମାଇଲ ଖୁଣ୍ଟ ବୋଲି ଆତ୍ମାର ମାଇଲ ଖୁଣ୍ଟ ବୋଲି କହୁଛନ୍ତି। ପରଲୋକ ସକଳ ତାର ବିଶ୍ରାମ ସ୍ଥଳ। ଏଇ ଯୋଉ ଏଇଟା ଏଇ ଏଇ ଯୋଉ ଜଗତଟା ହଉଛି ଇହଲୋକ। ପରଲୋକ ଏମିତି କେତେ ଜଗତ ଅଛି, ଏଇ ବହୁତ ଭୂମି ଅଛି, ବହୁତ ସୋପାନ ବି ଅଛି ଆମେ ଜାଣିଛେ। ସେଇ ପରଲୋକରେ ଆତ୍ମା ଯାଇକି ବିଶ୍ରାମ ନୁହେଁ। ଇହଲୋକ ଏଇ ଜଗତରେ ଯେତେବେଳେ ପୁଣି ପୁନର୍ବାର ଆସେ ଜନ୍ମଲାଭ କରେ ତାର କାର୍ଯ୍ୟ ଆରମ୍ଭ ହୋଇଯାଏ, କାରଣ ସେ ତାର ଅଭିବ୍ୟକ୍ତି ପାଇଁ ତାର ମ୍ୟାନିଫେଷ୍ଟେସନ ପାଇଁ ଆସୁଛି। ଆତ୍ମା ଆସୁଛି ଏଇ ପୃଥିବୀକୁ ଆସୁଛି, ଏଇ ଇହଧାମକୁ ଆସୁଛି, କିନ୍ତୁ ପରଲୋକରେ ସେ ରେଷ୍ଟ ନୁହେଁ, ସେ ବିଶ୍ରାମ ନୁହେଁ। ଜୀବନର ଘଟଣାବଳୀ ଉଭୟ ସୁଖଦାୟକ ଓ ଦୁଃଖଦାୟକ ତାର ପ୍ରଗତି, ଯୁଦ୍ଧ ଏବଂ ବିଜୟର ଉପାୟ। ଏବଂ ଅମରତ୍ୱ ହିଁ ଆମର ଏକମାତ୍ର ଧାମ ଯାହା ନିମିତ୍ତ ଆତ୍ମା ଯାତ୍ରା କରୁଅଛି। ଏଇ ଇହଲୋକ ହେଲା ଆମେ ଯେଉଁ ବିଷୟରେ ବାସ କରୁଛୁ ଏଇ ଜଗତ, ଏଇ ପରଲୋକ ହେଲା ଅନ୍ୟ ଏକ ଜଗତ ଯେଉଁଠି ଆତ୍ମା ବିଶ୍ରାମ ନିଏ। ପରଲୋକ ଏମିତି କେତେ ଅଛି,
ભૂમિ અચી બહુ સોપાન અચી મૃત્યુ પરે આત્મા સેઠારે રેસ્ટ નિએ પરલોકરે કિછી પ્રોગ્રેસ આત્મારે કિછી પ્રોગ્રેસ હુએ ને કિછી પરિવર્તન હુએ ને સી કેવળ સ્ટે રેસ્ટ નિએ વિશ્રામ નિએ ઇહ લોકરે એઇ લોકરે બા ઇ મર લોકરે તાર સબુકિછી તાર પ્રોગ્રેસ હુએ આત્મા કણ કરે ના મન પ્રાણ સ્વરૂપ આની જન્મલાભ કરે સે જો ચૂઝ કરી આને એ ઇહ લોકરે જો જળે જન્મ ગ્રહણ કરે તલ કણ કરે સામગ્રિક વિકાસ હુએ અને મન પ્રાણ સર્વવ્યાપી વિકાસ હુએ જીવનર સુખદાયક દુઃખદાયક જય પરાજય એ સબ ઘટના ગુડિક ભીતર દેઈ ભિન્ન ભિન્ન પ્રકાર એક્સપિરિયન્સ ને જો જે જો અનુભૂતિ સબ નેલા સે અનુભૂતિ તાર અગ્રગતિ એ અનુભૂતિ દ્વારા હિ તાર અગ્રગતિ હુએ જીવનર સકળ ઘટના ઘટનાવળી જો માધ્યમ દેઈ તાર અંતર વિકાસ હુએ એ જીવનર સકળ ઘટના તાર અંતર વિકાસ પાઇ બી સહાયક હુએ જો પ્રગતિ યુદ્ધ વિજય એહા એક ઉપાય માત્ર અમરત્વ હિ એકમાત્ર ધર્મ સેઠારે પહોંચવા આત્માર યાત્રા સે અતિ ચેતનારે મિશિવા આમે એઠારે કેવળ ગુડાય સમય કટાઈ દેવા પાઇ આસીનુ કિછી ન શીખી બા ન કરી એઠારુ વિદાય નહી ચાલી જવાકુ આસીનુ જદી એહા કરી થાઉ સેતેબેળે આમાર સમય ગુડાય સમય નષ્ટ હોઇથાય આમાર પ્રદત્ત લક્ષ્યરે પહોંચવાર સુયોગટી હરાઇ થાઉ જીવનકુ પ્રગતિર એક ક્ષેત્ર કુહાઇ પારિબ શાશ્વત કાળર એ જો જીવનટી આસીચે એ શાશ્વતંકર જો કાળરે જે જીવનટી આસી એ જો મુહૂર્તરે આમે જીવનર અસલ સત્યટીકુ આવિષ્કાર કરી પારંતે જદી આમે ઠીક ભાવરે તકુ એ મુહૂર્ત ગુડુક એ સુયોગ ગુડુકુ ઠીક ભાવે વિનિયોગ કરી પારંતે એ જો એહાકુ એહા ગોટે અદ્ભુત અપૂર્વ ସୁଯୋଗ ମୁହୂର୍ତ୍ତ ବୋଲି କୁହାଯାଇଥାଏ କାରଣ ଏହି ଜଡ଼ସ୍ଥ ଭୌତିକ ଜନ୍ମକୁ ପ୍ରକୃତରେ ଅଦ୍ଭୁତ ସୁଯୋଗ ବୋଲି କୁହାଯିବ ଜୀବନର ଉଦ୍ଦେଶ୍ୟ ଖୋଜି ବାହାର କରିବା ଲାଗି ଆମକୁ ଗଭୀରତର ସତ୍ୟଟିର ଅଭିମୁଖରେ ଆଉ ଗୋଟିଏ ପାଦ ଆଗେଇବା ପାଇଁ ସମର୍ଥ ହେବାକୁ ହେବ ଆମ ଜୀବନକୁ ଦିବ୍ୟ ଜୀବନର ଚିରନ୍ତନ ଆନନ୍ଦକୁ ସଂଯୋଗ କରିପାରୁଥିବା ଅସଲ ଏହି ଆମ ଜୀବନଟାକୁ ସେ ଦିବ୍ୟ ଜୀବନରେ ପରିଣତ କରିବାକୁ ହେଲେ ଏଇ ଯୋଉ ଚିରନ୍ତନ ସତ୍ୟକୁ ଖୋଜିବାକୁ ହେଲେ ତାକୁ ଯିଏ ଏଇ ଜୀବନକୁ ସଂଯୋଗ କରିବ ଦିବ୍ୟ ଜୀବନରେ ରୂପାନ୍ତରିତ କରିବ ସେ ଆନନ୍ଦକୁ ଆମକୁ ସେଇ ଆନନ୍ଦ ହିଁ ସଂଯୋଗ କରିପାରିବ ଏଇ ଅସଲ ସତ୍ୟଟିକୁ ଆମକୁ ଖୋଜିବାକୁ ହେବ ମା ଯେଉଁ କଣ୍ଡିସନ ସବୁ ରଖିଛନ୍ତି ଆତ୍ମାର ଗୁଣ ଗୁଡିକ ଜୀବନରେ ଆପଣେଇ ପାରିଲେ ମା ପୁସ୍ତକ ଦ୍ୱିତୀୟ ଅଧ୍ୟାୟରେ ପୁରା ପ୍ରଭୁ ଆମକୁ କହିଦେଇଛନ୍ତି ଏଇ ଯୋଉ କଣ୍ଡିସନ ଗୁଡା ମା କହିଛନ୍ତି ଆମକୁ ଆପଣେଇ ପାରିଲେ ଆମ ଜୀବନରେ ତାକୁ ଲଗେଇ ପାରିଲେ ଆମର ଜୀବନଟି ସେଇ ଦିବ୍ୟ ଜୀବନ ଆଡକୁ ଯାତ୍ରା ହୋଇପାରିବ ସେଇ ଅମରତ୍ୱ ଆଡକୁ ଆମର ଯାତ୍ରା ଆତ୍ମାର ଯାତ୍ରା ଆଉ ଏଇ ଯୋଉ ଯାତ୍ରାଟା ହବ ଏଇ ଆତ୍ମାର ଯାତ୍ରା ହିଁ ସଫଳ ହେବ ଏଇ ଆତ୍ମାର ଯାତ୍ରା ହେଉଛି ନିଶ୍ଚେତନାରୁ ସେଇ ଅତିଚେତନ ଆଡକୁ ଯାତ୍ରା ସେଇ ଅତିଚେତନ ସହିତ ମିଶିବ ଯାତ୍ରା ଆମମାନଙ୍କ ଭିତରେ ଭଗବାନ ପରିପ୍ରାସ ହେବେ ଆମେ କେବେ ଭଗବାନ ଠାରୁ ଅଲଗା ନୁହେଁ ଭଗବାନ ଭଗବାନ ଆମ ଭିତରେ ଅଛନ୍ତି ଆମେ ବି ତାଙ୍କ ଭିତରେ ଅଛୁ ଏଇ ଅନୁଭବ ସେ ଆମେ ହେଇଯିବୁ ସେ ହେଇଯିବ ଆମେ ମାନେ ମୁଁ ହେଇଯିବି ତୁ ହେଇଯିବି ମୁଁ ଏଇ ଯୋଉ ଜିନିଷ ଆସିବ ତାପରେ ଆତ୍ମାର ଯାତ୍ରା ସଫଳ ହେବ ଆମ ଜୀବନରେ ଭଗବାନଙ୍କ ପ୍ରକାଶ କରିପାରିବା ଏତିକି ବୁଝିଲି ସମସ୍ତ